ଚା ପ୍ରେମୀ ମାନେ ଦିନକୁ ଦୁଇଥର ଚା ନ ପିଇଲେ ରହିପାରନ୍ତିନି। ଚା ସେମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଅନେକ ପ୍ରକାରର ଚା ରହିଛି। ଆଜି ସେଇଭଳି କିଛି ଚା ଏବଂ ସେଇ ସବୁର ଉପକାରିତା ବିଷୟରେ ଜାଣିବା। ଲେମନ୍ ଗ୍ରାସ୍ ଟି, ଏହା ଡିଷ୍ଟ୍ରେସ୍ ଭାବରେ କାମ କରିଥାଏ। ଲେମନ୍ ଗ୍ରାସ୍ ଟି କୁ ଦିନକୁ ଥରେ ପିଇବା ଦ୍ୱାରା ଡିପ୍ରେସନ୍ ଏବଂ ଆଙ୍ଗଜାଇଟିରୁ ମୁକ୍ତି ମିଳିଥାଏ। ଏହା କୋଲେଷ୍ଟ୍ରୋଲକୁ କଣ୍ଟ୍ରୋଲରେ ରଖେ। ହାର୍ଟକୁ ସୁସ୍ଥ ରଖିବା ସହିତ ଲେମନ୍ ଗ୍ରାସ୍ ଟି ପିଇବା ଦ୍ୱାରା ଓରାଲ୍ ହେଲ୍ଥ ମଧ୍ୟ ସୁସ୍ଥ ରହିଥାଏ। ଲାଭେଣ୍ଡର୍ ଟି, ଏହା ଅନିଦ୍ରା ସମସ୍ୟାରୁ ଦୂରେଇ ରଖେ। ଲାଭେଣ୍ଡର୍ ଟି ନିୟମିତ ପିଇବା ଦ୍ୱାରା ଭଲ ନିଦ ହୋଇଥାଏ। ମାନସିକ ସ୍ୱାସ୍ଥ୍ୟକୁ ଭଲ ରଖିବା ସହିତ ଲାଭେଣ୍ଡର୍ ଟି ଷ୍ଟ୍ରେସ୍ରୁ ମଧ୍ୟ ମୁକ୍ତି ଦେଇଥାଏ। ଏହା ସହିତ ଏହି ଚା'ରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟସ୍ ମଧ୍ୟ ରହିଛି। ଗ୍ରୀନ୍ ଟି, ଓଜନ ହ୍ରାସରେ ସହାୟକ ହୋଇଥାଏ ଗ୍ରୀନ୍ ଟି। ଏହାର ସ୍ୱାଦ ଭଲ ନ ଲାଗିଲେ ମଧ୍ୟ ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ। ଏହା ଡାଇଜେସନ୍କୁ ଇମ୍ପ୍ରୁଭ୍ କରିଥାଏ, ହାର୍ଟ ଆଟାକ୍ର ରିସ୍କକୁ କମାଇବା ସହିତ ଅନେକ କ୍ରୋନିକ୍ ରୋଗଠାରୁ ମଧ୍ୟ ଦୂରେଇ ରଖିଥାଏ। ଏହା ସହିତ ଗ୍ରୀନ୍ ଟି ତ୍ୱଚା ପାଇଁ ମଧ୍ୟ ଖୁବ୍ ଭଲ। ଅରେଞ୍ଜ ଟି, ଅରେଞ୍ଜ ଟି ମଧ୍ୟ ଏକ ଭଲ ମୁଡ୍ ବଷ୍ଟର। ଏହା ଦିନସାରାର ଥକାପଣକୁ ନିମିଷକରେ ଦୂରେଇଥାଏ। ଏହା ସହିତ ମାଇଗ୍ରେନ୍ ସମସ୍ୟା ପାଇଁ ମଧ୍ୟ ବେଶ୍ ଲାଭଦାୟକ ହୋଇଥାଏ ଅରେଞ୍ଜ ଟି। ଜାସ୍ମିନ୍ ଟି, ଜାସ୍ମିନ୍ ବା ମଲ୍ଲି ଫୁଲ ତ ବେଶ୍ ଲୋକପ୍ରିୟ, ଏହାର ଟି ମଧ୍ୟ ସେହିଭଳି ଭାବରେ ଲୋକପ୍ରିୟ। ଜାସ୍ମିନ୍ ଟି ଶରୀରକୁ ଦେଇଥାଏ ଅନେକ ଫାଇଦା। ଏହା ଡିପ୍ରେସନ୍ ଏବଂ ଆଙ୍ଗଜାଇଟିରୁ ମୁକ୍ତି ଦେବା ସହିତ ଡାଇଜେସନ୍କୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ଏହା ସହିତ ହାଇ ବ୍ଲଡ୍ ପ୍ରେସରକୁ କମାଇବାରେ ମଧ୍ୟ ଜାସ୍ମିନ୍ ଟି ସହାୟକ ହୋଇଥାଏ।